ଆସିବନି ତ? ଠିକ ଅଛି। ଆରେ ଭୂମି, ମୁଁ ଜାଣିଥିଲି କଣ କରୁଛୁ ଭୂମି। ମୁଁ କରୁଛି, ତମେ ଦେଖ ହେଲା, ସେଠି ଆଉ ହଁ ଧୋକା ଦେଲି। କଣ ହେଇଗଲା ସେଠୁ? ତୋ ଭଳିଆ ଝିଅ ଧୋକା ପାଇବା ପାଇଁ ଜନ୍ମ ହେଇଥାନ୍ତି, ଆଉ ମୋ ଭଳିଆ ପୁଅ ଧୋକା ଦବା ପାଇଁ। ଠିକ ଅଛି ହେଲା, ଚାଲ କରୁଛି ଭାଇ। ଭାଇ ସେ ରେଡି ଯିବା। ଆରେ ଭୂମି ହାଏ, ତମେ ଏଠି ଗୋଟେ ମିନିଟ ଭାଇ। ଭୂମି ଆସିଛି। ଓକେ ଯା, ଥ୍ୟାଙ୍କ ୟୁ। ରେଡି? ୟେସ୍ ସାର୍। ସାର୍ ଟେକ୍ ଭୂମି। ଆରେ ଏଠି ଥାଉନୁ। ଆଜ୍ଞା। ଏ ଭୂମି, ଭୂମି ଆରେ ରୁହ, ତମର କଣ ହେଇଛି? ପଚାରୁଛ କଣ ହେଲା? ତମେ ଏଠି କଣ କରୁଛ? ମୁଁ କାମ କରୁଛି। କାମ? କୋଉ କାମ? ଯୋଉ କାମ ମୁଁ ସବୁଦିନ କରେ। ତମେ ତମେ କୋଟେ ଆସୋସିଏଟ ଡାଇରେକ୍ଟର? ଆସୋସିଏଟ ଡାଇରେକ୍ଟର? ୟୁ ବ୍ଲଡି ଲାୟର, ତମେ ମୋ ସହିତ ଚିଟ୍ କରିଛ। ଅଭିନୟ କରିଛ, ଚିଟିଂ କରିଛ ମୋ ସାଙ୍ଗରେ। ମୁଁ କେତେବେଳେ ଅଭିନୟ କଲି? ମୁଁ କେତେବେଳେ ଚିଟିଂ କଲି? ତମେ ହୋସ୍‌ରେ ଅଛ ତ? ପକ୍କା ହୋସ୍‌ରେ ଅଛି। ତମେ ମୋ ସହିତ ଛଳନା କରିନ, ନାଟକ କରିନ, ତାହେଲେ ସେ ଗାଡି, ସେ ବଙ୍ଗଲୋ, ସେ ଆଦିତ୍ୟ ସଫ୍ଟୱେର କମ୍ପାନୀ, ଏସବୁ କରିଦେଲା। ଏସବୁ ଦେଖେ ତମେ ମୋ ଭଲ ପାଇବାର ଫାଇଦା ଉଠେଇଛ। ତମେ ଗୋଟେ ଫ୍ରଡ୍। ଆରେ ସେ କାର, ସେ ବଙ୍ଗଲୋ, ସେ ସବୁ ତ ପପୁ ଭାଇଙ୍କର, ଆଉ ସେ ଅଫିସ, ସେଟା ତ ଆମର ଜଣେ କୋ ପ୍ରଡ୍ୟୁସରଙ୍କର। ତମେ ଏସବୁ ତମର କିଛି ନୁହଁ ନା? ହେଲେ ତମେ ଏସବୁ କାହିଁ ପଚାରୁଛ ଭୂମି? ନା ନା, ମୋ ନା ବି ଧରନି। ପରଠୁ ତମ ମୋ ଭିତରେ କିଛି ବି ସମ୍ପର୍କ ନାହିଁ। କଲ୍ କି ଏସ୍ଏମ୍ଏସ୍ କରିବାକୁ ଚେଷ୍ଟା ବି କରିବନି। ଆସିବନି ତ? ଠିକ ଅଛି। ଆରେ ଭୂମି, ମୁଁ ଜାଣିଥିଲି କଣ କରୁଛୁ ଭୂମି। ଭୂମି ରହିଯା, ଭୂମି।